ୱେବ୍ ସାମ୍ବାଦିକଙ୍କ ଦ୍ୱିତୀୟ ଥର ପାଇଁ ଏକତା ବୈଠକ। ନୂଆପଡ଼ା ଜିଲ୍ଲା ଖଟିଆଲ ବ୍ଲକ ତିଖାଳି ଆଇଭିଠାରେ ଏକ ବୈଠକ ହୋଇଯାଇଥିଲା। ପ୍ରତ୍ୟେକ ଜିଲ୍ଲାରେ ୱେବ୍ ସଂଘ ଗଠନ ହୋଇଯାଇଥିବା ବେଳେ ନୂଆପଡ଼ା ଜିଲ୍ଲା ବାଦ ପଡ଼ିଥିବାରୁ ନୂଆପଡ଼ା ଜିଲ୍ଲାର ସମସ୍ତ ୱେବ୍ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ ୟୁନିୟନ ରେଜିଷ୍ଟ୍ରେସନ ସାଙ୍ଗକୁ ସାତ ଜଣିଆ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପ୍ରତ୍ୟେକ ଜିଲ୍ଲାରେ ୱେବ୍ ସାମ୍ବାଦିକମାନଙ୍କ ରେଜିଷ୍ଟ୍ରେସନ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା ୱେବ୍ ସାମ୍ବାଦିକ ବାଦ ପଡ଼ିଥିବାରୁ ସାତ ଜଣିଆ ଏକ କମିଟିକୁ କରି ଜିଲ୍ଲାର ସମସ୍ତ ୱେବ୍ ସାମ୍ବାଦିକଙ୍କୁ ଡାକି ଆଲୋଚନା ହୋଇଥିଲା। ସମସ୍ତ ସାମ୍ବାଦିକଙ୍କ ସମର୍ଥନରେ ସଭାପତି ଭାବରେ ମନୋଜ କୁମାର ସାଗରିଆଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ଯୁଗଳ କିଶୋର ମହାନନ୍ଦ ଏବଂ ସମ୍ପାଦକ ଶାମ୍ବ କୁମାର ସରାଫ ଓ କୋଷାଧ୍ୟକ୍ଷ ଭାବେ ନବୀନ କୁମାର ହେର୍ନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବୈଠକରେ ଦେବାନନ୍ଦ ତାଣ୍ଡି, ମନୋଜ ସାଗରିଆ, ଯୁଗଳ ମହାନନ୍ଦ, ଜଗନ୍ନାଥ ସାଗର, ଶାମ୍ବ ସରାଫ, ମୀନକେତନ ନାୟକ, କୀର୍ତ୍ତନ ନାଗ, ବାପିନା ସାହୁ ସମେତ ବୈଠକରେ ଜିଲ୍ଲାର 23 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଆଉ ଆଜି ଆମର ଗୋଟେ ୱେବ୍ ଚ୍ୟାନେଲ ନେଇକରି ଗୋଟେ ବୈଠକ ହେଇଥିଲା, ଯେନ୍ ବୈଠକରେ ଆଜି ମୋତେ ସଭାପତିତ୍ୱ ଭାବରେ ସମସ୍ତେ ଗ୍ରହଣ କରିଥିଲେ ଆଉ ଗୋଟେ ସଭାପତିତ୍ୱ ଦାୟିତ୍ୱ ଦେଇଛନ୍। ତ ଆଜି ମାନେ ସଭାପତିତ୍ୱ ଦାୟିତ୍ୱ ପାଇକରି ମୁଇଁ ବହୁତ ଖୁସି ଖୁସି ହେଇଥିଲି ଲାଗି କି ଯେ ସମସ୍ତଙ୍କେ ନେଇକରି ମୋତେ ଚାଲବାର ଗୋଟେ ରାସ୍ତା ଦେଖେଇଛନ୍ ସେମାନେ, ଆଉ ସେମାନଙ୍କର ସାଙ୍ଗେ ସବୁବେଳେ କେନ୍ତା କରି ଜଡ଼ିତ ହେଇପାରିବି, ସବୁ ରିପୋର୍ଟରମାନଙ୍କ ସାଙ୍ଗେ ସବୁ ତାଙ୍କର ଦୁଃଖ ସୁଖରେ ମୁଇଁ କେନ୍ତା କରି ସାମିଲ ହେଇପାରିବି ସେ ରାସ୍ତା ଗୋଟେ ଆଜି ଦେଖେଇଛନ୍। ଆଉ ମୋତେ ସମସ୍ତେ ଆଜି ଗୋଟେ ଏତେ ବଡ଼ ସମ୍ମାନ ଦେଇକରି ଏତେ ବଡ଼ ଜାଗା ନାଇଁ ଠିଆ କରିଛନ୍, ସେଥିଲାଗି ମୁଇଁ ବହୁତ ଖୁସି। ସାର୍ କରି ଆମର ୱେବ୍ ଚ୍ୟାନେଲର ପ୍ରେସିଡେଣ୍ଟ ହେଲେ ଆଜ୍ଞା, ଆପଣଙ୍କ କାଣା ଅନୁଭବ ଲାଗୁଛି, କେନ୍ତା ଲାଗୁଛି ସାର୍ ଆପଣଙ୍କୁ? ଦେଖନ୍ତୁ ଆଜି ମାନେ ୱେବ୍ ଚ୍ୟାନେଲର ଗୋଟେ ପ୍ରତିଷ୍ଠା ହେଇଛି, ପ୍ରତିଷ୍ଠା ହେଲା ପରେ ଆଜି ଗୋଟେ ସଭାପତି ଭାବରେ ମୋତେ ଦାୟିତ୍ୱ ଦେଇଛନ୍। ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ମୁଇଁ ଆଗକେ ବଢ଼ିକରି ୟୁନିୟନକେ ହୁଏତ ଷ୍ଟ୍ରଙ୍ଗ କରିପାରିବି କି ସମସ୍ତଙ୍କର ଦୁଃଖ ସୁଖେ ସାଥି ହେଇପାରିବି ବୋଲିକରି ସବୁ ବିଶ୍ୱାସ କରିଛନ୍। ଆଉ ଆଗକେ ବଢ଼ିକରି ୟୁନିୟନକେ କେନ୍ତା କଲେ ମାନେ ଲୋକ ପାଖରେ ପହଞ୍ଚି ପାରିବି ଆର୍ ଲୋକ ପରିଚିତ ହେଇପାରିବେ ଆର୍ ମୋର ରିପୋର୍ଟର ବନ୍ଧୁମାନଙ୍କେ କେନ୍ତା କଲେ ସମସ୍ତେ ଜାଣିପାରିବେ ଚିହ୍ନିପାରିବେ ସେ ବିଷୟରେ ମାନେ ମୁଇଁ ଅଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।